ନା ଯୋଉ ଖବର ଆମେ ପାଇଲୁ ମାନେ ଅଭିଯୋଗକାରିଣୀ ଯୋଉ ଏଫଆଇଆର ଦେଇଛନ୍ତି ମୁଁ ସେ ଏଫଆଇଆର ବି ପଢ଼ିଛି ଏବଂ ମିଡିଆରେ ଯୋଉଟା ବାହାରି ଥିଲା ସେସବୁ ପେପର କଟିଂ ବି ପଢ଼ିଛି ଏବଂ କାଲି ଅଭିଯୋଗକାରିଣୀ ଏବଂ ମିଡିଆ ମାଧ୍ୟମରେ ସବୁ ଖବର ବି ଶୁଣିଛି। ଆଇ ଆମ୍ ନଟ୍ ଏ ପୁଲିସ ଅଫିସର ଯୋଉ ଇନଭେଷ୍ଟିଗେସନ୍ କରିକି ତଥ୍ୟଟା ସାମ୍ନାକୁ ଆଣିବ, କିନ୍ତୁ ଯୋଉ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯୋଉ ଆମ ହାତରେ ତଥ୍ୟ ଅଛି ସେଥିରୁ ପୁରାପୁରି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ପୁଲିସ ନିଶ୍ଚିତ ସେ ଅଧିକାରୀକୁ, ମୁଁ ଜାଣିନି ସେ ରାଜନୈତିକ ପ୍ରେସରରେ ଦେଇଛନ୍ତି ନା କୌଣସି ପ୍ରେସରରେ, ସେଇ ଯୋଉ ଦଫା ଗୁଡା ମୂଳରୁ ହିଁ ବହୁତ କୋହଳ ଦଫା ଗୁଡା ଲଗେଇଛନ୍ତି, ଯୋଉଟା ଟ୍ରାଫିକିଂ ଗୋଟେ ତାଲିମ କେନ୍ଦ୍ରରୁ ଗୋଟେ ଝିଅକୁ ଆଉ ଗୋଟେ ଜାଗାକୁ ପଠେଇବା କିମ୍ବା କୋଉ କାହା ପାଖକୁ ପଠେଇବା, ଟ୍ରାଫିକିଂ ର ଦଫା ଲଗେଇ ନାହାନ୍ତି, ସେକ୍ସୁଆଲ ହାରାସମେଣ୍ଟ ଆଡଭାନ୍ସ ପ୍ଲେସ ତୋ ଯୋଉ ଆଇନର ସେଇଟା ଲଗେଇ ନାହାନ୍ତି, ଏବଂ ପ୍ରତିଟି ଡିପାର୍ଟମେଣ୍ଟରେ ଯୋଉ ଆମର ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି ସେମାନେ ବି ଏହାର ଇନକ୍ୱାରି କରିନାହାନ୍ତି, ଏବଂ ବିଭାଗୀୟକୁ ସଚିବକୁ ଚିଠି ଦେଇଛନ୍ତି, ସଚିବର ପ୍ରଥମ କର୍ତ୍ତବ୍ୟ ଥିଲା ଯେ ସେକ୍ସୁଆଲ ହାରାସମେଣ୍ଟ କମ୍ପ୍ଲେନ୍ ଆଟ ୱାର୍କ ପ୍ଲେସ୍ ରୁ ଯୋଉଟା ଆଇନ ରହିଛି ସେ ଅନ୍ତର୍ଭୁକ୍ତ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ କେସ୍ ଦେଇକି ଗୋଟେ ତଦନ୍ତ କରିଥାନ୍ତେ ଏବଂ ଯେଉଁ ସବୁ ଦୁର୍ନୀତି ଚାଲିଛି ତାର ଉପରେ ଗୋଟେ ଇନକ୍ୱାରି କରିଥାନ୍ତେ, କିନ୍ତୁ ଯେହେତୁ ସଚିବ ବିଭାଗୀୟ ସଚିବ ମାନେ କିଛି ଇନକ୍ୱାରି କରିନାହାନ୍ତି, ରାଜ୍ୟସ୍ତରୀୟ ତାଙ୍କୁ ପ୍ରମୋଟ କରିକି ଆୱାର୍ଡ ଦେଇ ଚାଲିଛନ୍ତି, ତାର ମାନେ ଜଣାପଡୁଛି ଯେ ଏଇଠି ତାଙ୍କ ଭିତରେ ଗୋଟେ ବହୁତ ଯାହାକୁ ଆମେ କହୁଛୁ ମାନେ ବହୁତ ଖରାପ ମାନେ ନେକ୍ସସ୍ ରହିଛି, ଏବଂ ପୁଲିସ ଯୋଉ ତାଙ୍କୁ ସମୟଟା ଦେଇଦେଲେ ମତେ ତ ଲାଗୁଛି 2 ମାସ ହେଇଗଲାନି ଏ କେସ୍ କୁ, ସେ ତ ବେଲ୍ ନେଇକି ପଳେଇ ଆସିଥିବେ, ଆରେଷ୍ଟ ହବାର କିଛି ସମ୍ଭାବନା ନାହିଁ, କିନ୍ତୁ ଯୋଉ ଦଫା ଲାଗିନି ଏବେ ଅଭିଯୋଗକାରିଣୀ ସେ ଦଫାଟା ଆଉ ଥରେ ସେଇ ଗୁଡା ଆଡ୍ କରେଇ ପାରିବେ। ଏବଂ ଦ୍ୱିତୀୟ କଥା ହେଲା ଯୋଉଟା ତାଲିମ କେନ୍ଦ୍ରର ଯୋଉ ସିଷ୍ଟମ ଏବଂ ଯୋଉ ଡିପାର୍ଟମେଣ୍ଟ ରହିଛି ଆମର ସ୍ୱତନ୍ତ୍ର ଗୋଟେ, ମୁଁ ତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକୁ ସେ ଏତେ ସୁନ୍ଦର ଗୋଟେ ସ୍ୱତନ୍ତ୍ର ସୋସିଆଲ ଜଷ୍ଟିସ ର ଡିପାର୍ଟମେଣ୍ଟରେ SSPDକୁ ଯୋଉ ଖୋଲିଲେ, କିନ୍ତୁ ତାହାର ଅଧିକାରୀ ମାନେ ଯଦି କାମ ନ କରୁଛନ୍ତି ଏବଂ ତାହାର ଅଧିକାରୀ ମାନେ ଯଦି ଏତେ କମ୍ପ୍ଲେନ୍ ପାଇବା ପରେ ବି ସେ ଫାଇଲ ଉପରେ ନୀରବ ହେଇକି ବସୁଛନ୍ତି, ନିଶ୍ଚିତ ସେ ସବୁ ଅଧିକାରୀ ମାନଙ୍କ ଉପରେ ଆକ୍ସନ ନବା ଦରକାର। ଏଇ ଲୋକ ଯୋଉ କ୍ରାଇମ କରିଛି ତାର ଉପରେ ତ ଗୋଟେ କ୍ରିମିନାଲ ଅଫେନ୍ସ, କିନ୍ତୁ ଯୋଉ ଅଧିକାରୀ ମାନେ ତାଙ୍କ ଉପରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହବା ଦରକାର, ଏବଂ ଆକ୍ସନ ବି ଆମର କଣ ହଉଛି ଗୋଟେ ଅପରାଧୀ ଉପରେ ଗୋଟେ ଅଭିଯୋଗ ଆସିବ ତାକୁ ନେଇକି ପୁଲିସ ଟଣାଟଣା କରିକି ଗୋଟେ କୋହଳ ଦଫା ଲଗେଇ ଦେବ, ସେମାନେ ବେଲ୍ ନେଇକି ପଳେଇ ଆସନ୍ତି, କୋର୍ଟରେ କେସ୍ ଚାଲିବ, ଗୋଟେ କ୍ଷମତାଶୀଳ ଲୋକଙ୍କ ସାଥିରେ ଗୋଟେ ଭିନ୍ନକ୍ଷମ ଯୋଉଟା ଅଛନ୍ତି ଆମର ଝିଅମାନେ ତାଙ୍କର କେସ୍, ଆପଣ ଭାବନ୍ତୁ ଗୋଟେ କେତେ ମାନେ ସକ୍ଷମ ଶ୍ରେଣୀର ଲୋକ ଗୋଟେ କେତେ ଦୁର୍ବଳରେ ପଡିକି ତାର ପାଖରେ କୋଉ ସହାୟତା ଅଛି, କଣ ସୋସିଆଲ ୱାର୍କର ସାମ୍ନାକୁ ଆସିକି ଗୋଟେ ସରକାର ବିରୁଦ୍ଧରେ ଠିଆ ହେଇକି ତାର ପାଇଁ ଲଢିବେ। ତ ସେମାନେ ଗୋଟେ ଆସୋସିଏସନ ତାର ଫଣ୍ଡିଂ ବନ୍ଦ କରିଦେଲେ, ସେମାନେ ପିଲାମାନେ ତାଲିମ କେନ୍ଦ୍ରରେ ଖାଇବାକୁ ପାଉନାହାନ୍ତି ଯେହେତୁ କମ୍ପ୍ଲେନ୍ ଦିଆହେଇଛି, ତ ବହୁତ ଗୁଡ଼େ ଜିନିଷ ଅଛି ଯୋଉ ଅଧିକାରୀ ମାନେ ସେ କିରାନୀ ଠୁ ଆରମ୍ଭ କରି ସଚିବ ପର୍ଯ୍ୟନ୍ତ ଯୋଉମାନେ ଏଇ କମ୍ପ୍ଲେନ୍ ପାଇବା ପରେ ବି ନୀରବ ହେଇକି ବସିଛନ୍ତି, ସମସ୍ତଙ୍କ ଉପରେ ଗୋଟେ ଆକ୍ସନ ହବା ଦରକାର, କାହିଁକି ଆମେ ଯେତେବେଳେ 5C କହୁଛୁ ଆମର ତାର ଉପରେ ବହୁତ ବିଶ୍ୱାସ ଯେ ନିଶ୍ଚିତ ସେମାନେ ଭଲ କାମ ସରକାର କରିକି ଲୋକଙ୍କ ପାଖରେ ପହଞ୍ଚେଇବେ, କିନ୍ତୁ ଏଇ ପ୍ରକାର କେସେସ ଗୁଡା ଯେତେବେଳେ ସାମ୍ନାକୁ ଆସୁଛି ଆମକୁ ଜଣାପଡୁଛି ଯେ ଏଇସବୁ ଜିନିଷରେ କେତେ ଗ୍ୟାପ୍ ରହିଯାଉଛି। ତ ବ୍ୟବସ୍ଥାକୁ ମୁଁ ପ୍ରଶ୍ନ କରେ, ମୁଁ କ୍ରିଟିସାଇଜ୍ କରେନି, ପ୍ରଶ୍ନ କରେ କୋଉଠି ଗୋଟେ ଗ୍ୟାପ୍ ରହିଛି ତାକୁ ଟିକେ ସଜାଡ଼ନ୍ତୁ, ଯଦି ନ ସଜାଡ଼ିବେ ଏ ପ୍ରକାର ଅପରାଧ ହଉଥିବ ଏଟା କେତେ ଭୟଙ୍କର କେତେ ଖରାପ ଅପରାଧ, ଆପଣ ଭାବନ୍ତୁ ଆମକୁ ନିଜକୁ ଆମେ ଏବେ 2021 ସେଲିବ୍ରେସନ କରୁଛୁ ନୂଆ ବର୍ଷ ଜାନୁଆରୀରେ, ଏବେ ପର୍ଯ୍ୟନ୍ତ ନ୍ୟୁ ହାପି ନ୍ୟୁ ଇୟର ହାପି ନ୍ୟୁ ଇୟର ଚାଲିଛି, କାଲି ଆମେ ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ସମସ୍ତେ ସେଲିବ୍ରେସନ କରିକି ନିଜର ଫଟୋ ଗୁଡା ଫେସବୁକ୍ରେ ଛାଡୁଛନ୍ତି, ତ ଏଇ ଜାଗାରେ ଗୋଟେ ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ଆମେ ସେଲିବ୍ରେସନ କରିବା ଖୁସିରେ, ଆଦିତ୍ୟ ପଠେ ଯୋଉ ଝିଅଟା ନ୍ୟାୟ ପାଇପାରୁନି ସେ ଥାନାକୁ ଯାଉଛି, ସେ ବିଭାଗ ସଚିବ ପାଖକୁ ଯାଉଛି, ସମସ୍ତଙ୍କ ପାଖକୁ ଯାଉଛି, କଲେକ୍ଟରକୁ ସେ ଲେଖା ଦେଇଛି, କଲେକ୍ଟର ମହୋଦୟ କଣ କରୁଛନ୍ତି, ସେ ଗୋଟେ ଡିଷ୍ଟ୍ରିକ୍ଟର ସର୍ବେ ସର୍ବା, ତାକୁ ହାକିମ ବାବୁ ଆମେ ସମସ୍ତେ କହନ୍ତି, ସେମାନେ ଯଦି ଭାବିବେ ଯେ ଆମେ ସବୁ କମ୍ପ୍ଲେନ୍ ମାନେ ମାନେ ଦଉଥିବେ ଆମର ଫାଇଲରେ ପଡିଥିବ, ତ ନିଶ୍ଚିତ ଏଟା ଗୋଟେ ଭୟଙ୍କର ପରିସ୍ଥିତି ଏବଂ ଏଟା ବହୁତ ଖରାପ ଏବଂ ଭୁଲ ମେସେଜ। ନମ୍ରତା ମ୍ୟାଡାମ, ଯେମିତିକି ଆପଣ କହୁଛନ୍ତି ଯେ ପ୍ରଥମରୁ ଯୋଉ କୋହଳ ଦଫା ଲଗାଗଲା, ବର୍ତ୍ତମାନ ଚାହିଁଲେ ଅଭିଯୋଗକାରୀ ଅଧିକ ସଙ୍ଗୀନ ଦଫା ଲଗାଇ ପାରିବେ, ହୁଏତ ତାପରେ ପୋଲିସର ଯେତେବେଳେ ପୋଲିସ ତାଙ୍କୁ ସୁଯୋଗ ଦେଇଦେଇଛି 2 ମାସର ସମୟ ସୁଯୋଗ ଦେଇଦେଇଛି, ତ ତାଙ୍କୁ ଯେଉଁ ଖସିବାର ଟିକେ ସମୟ ଦେଇଛି, ତେବେ ଆଗାମୀ ପଦକ୍ଷେପ କ'ଣ ହୋଇପାରେ, ଯେମିତିକି ଆପଣ ଯିଏକି ଅଧିକ ଜାଣିଛନ୍ତି ଏ ସମ୍ପର୍କରେ, ତ ଯେଉଁ ଅଭିଯୋଗକାରୀ ରହିଛନ୍ତି ତାଙ୍କ ଉପରେ ସବୁ ନିର୍ଭର କରୁଛି ନା, ଯେତେବେଳେ ଆଜି ଅଧ୍ୟକ୍ଷ ଯେତେବେଳେ ଯିବେ ତଦନ୍ତ କରିବେ, ତାପରେ ହୁଏତ ସେ ଯଦି ଆକ୍ସନ ନେବେ, ହୁଏତ ଏଇ ଯେଉଁ ଦିବ୍ୟାଙ୍ଗମାନେ ରହିଛନ୍ତି ଯେଉଁମାନେ ନିର୍ଯାତନାର ଶିକାର ହୋଇଛନ୍ତି ସେମାନେ ହୁଏତ କିଛିଟା ନ୍ୟାୟ ପାଇପାରିବେ ଦେଇଥିଲେ, ଏବଂ ଏବେ ଅଧ୍ୟକ୍ଷ ଆଜି ଯିବେ ଯେହେତୁ ସେ ପାଇଲେ ଆଣ୍ଡ ସି ଇଜ୍ ଏ ଭେରି ସେନ୍ସିଟିଭ ଲେଡି, ସେ ଯଦି ଯିବେ କିନ୍ତୁ ସେମାନେ କୌଣସି ଆକ୍ସନ କାହା ଉପରେ ନେଇପାରିବେନି, ସେମାନେ ଗୋଟେ ରିକମେଣ୍ଡ କରିପାରିବେ, ଯଦି ସେ ଷ୍ଟ୍ରଙ୍ଗ ରିକମେଣ୍ଡେସନ ଦେବେ, ଯଦି ସେ ଷ୍ଟ୍ରଙ୍ଗ
रिकमेंडेशन देके डिपार्टमेंट को एवं पुलिस अधिकारी को देवे यही से दफा दरकार एवं नहले को आईन सहायता दिया जाऊ कहे कि जो साधारण महिला माने अछन्ते से जानी नांती के आउ जदि दफाटा मिस करी के से कोठी को सेक्शन रे जाके ऐड करइबो जदि पुलिस तांको कथा चुनुनी से कोर्ट को को वन सीस रे को कोर्ट रे जाके केस दाखिल करइबो को दरखास्त दबो जदि ताको थ्रेट दिया होची खाली से महिला टी कहिला मते बहुत थ्रेट देलेनी से तार जीवन प्रति भी भय रहिछि जेमिति इतिश्री रो घटना हैला से सेक्सुअल हैरेसमेंट एट वर्कप्लेस गोटे टीचर एमती हेरास होता समस्त को लिखिला के शुणिले तो थ्रेट दि जाए कौटि गुहार कर कौटि लिखिकी दे न्याय पाई तो गोटे गाइड करने लिगल एड रो मांगे आईन सहायता पाई आमर बहुत गुडा सिस्टम रही तार भितर कि आग को आसब किए तार आग को आम जो हाथ बढ़ाऊ कितु जदि विभाग कर्मचारी निजर जो विभाग जो अधिकारी कि जो मैंने कर्मचारी मैंने अच्छा जब बचे पुलिस जदि कमिश्नर ऑफ पुलिस बहुत भल गोटे ड्राइव करुच्छे ब्यूटिफिकेशन ऑफ पुलिस स्टेशन फुलरे तोड़े सजा हम कि फुल तोड़े सजे कि थाना टा सजी थी से यही महिला मैंने जादू थे कथा शुणा जीवनी केस को पूरा डाइवर्ट करी सॉफ्ट करी जदि रखीदे एवं कौन से इन्वेस्टिगेशन न करी चार्जशीट न करी कौन से एक्शन नेबेनी तो छोड़ रोटे नहीं।